দুই আঙ্গুলি, হ্যাঁ বাস, এই তো বঢ়িয়া সুন্দর। এই এই স্যার ভিডিও করুন। হ্যাঁ ଯାହା ହେଇଗଲା ସବୁ ଦେଖିବା ଯାହା ଦେଖୁଛନ୍ତି ତ ନେଟ୍ ପକେଇଦବା। ଆଗତ କରିବେ ତାଙ୍କ ଉପରେ ପୁରା ଦେଶର ନଜର ରଖିବେ। ଆମର ନିଶ୍ଚିତ ଅନୁରାଗ ଠାକୁର ମଧ୍ୟ ସାଙ୍ଗରେ ଅଛନ୍ତି। ନିର୍ମଳା ସୀତାରମଣ ହାତରେ ଗୋଟେ ରେଡ୍ କଲରର ର୍ୟାପରରେ ଦସ୍ତାବିଜ ରଖିଛନ୍ତି। ସେ ପ୍ରଥମ ଥିଲେ ଅର୍ଥମନ୍ତ୍ରୀ ଯେତେବେଳେ ସେ ଏଇ ସୁଟକେସର ଯୋଉ ପରଖ ଥିଲା ତାକୁ ସେ ବାନ୍ଧିଥିଲେ। ଆଜି ପୁରା ଦେଶ ତାଙ୍କୁ ନଜର ଅଛି। ତାଙ୍କ ସହିତ ଯୋଉମାନେ ଅଧିକାରୀ ମାନେ ଅଛନ୍ତି ଆପଣ ଜାଣିଥିଲେ ସମସ୍ତେ ସେପ୍ଟେମ୍ବର ମାସରେ ମଧ୍ୟ ଆରମ୍ଭରେ ବଜେଟର ପ୍ରସ୍ତୁତି ଯେତେବେଳେ ସିକ୍ୱେନ୍ସ କରାଯାଏ ସେ ଅଧିକାରୀ ମାନେ ଯୋଉମାନେ ପୁରା ବଜେଟ ପ୍ରସ୍ତୁତିରେ ସମିତି ରଖିଥାନ୍ତି ସେମାନେ ମଧ୍ୟ ତାଙ୍କ ପରିବାରଠାରୁ ଅଲଗା ହେଇ ରହନ୍ତି। ବିଭିନ୍ନ ଅଧିକାରୀ ମାନଙ୍କର ତର୍ଜମା ବିଭିନ୍ନ ବିଭାଗ ତର୍ଜମାକୁ ନେଇ ବଜେଟ ଆଗତ ହୁଏ। ତା ପୂର୍ବରୁ ନିର୍ମଳା ସୀତାରମଣ ବେଶ କନଫିଡେଣ୍ଟ ଦେଖାଯାଉଥିଲେ। ଆପଣ ଦେଖିଥିଲେ କିଭଳି ଭାବେ କନଫିଡେଣ୍ଟ ଥିଲେ ତାଙ୍କ ଚେହେରାରେ ହସ ସ୍ମିତ ହାସ୍ୟ ଆପଣ ଦେଖିଲେ। କାରଣ ଦେଶର ନଜର ତାଙ୍କ ପାଖରେ ରହିଛି। ଆଉ କୁହାଯାଉଛି ମୋଦି ರೂಪಾಂತರೀಕರಣ ಮಾಡಬೇಕಿದ್ದಾರೋ ಮಾನ್ಯವ ಮುಖ್ಯಮಂತ್ರಿಗಳು ಪೊಲೀಸರೇ ಆಫೀಸರ್ಸ್ ಧನ್ಯವಾದ.